କ'ଣ ସବୁ ଆସିଥିଲୁ? ଭିତରକନିକା ଦେଖିବା ମାନେ ବୁଲିବା ପାଇଁ, କୁମ୍ଭୀର ଫୁମ୍ଭୀର ଦେଖିଲୁ, ହରିଣ ଏସବୁ ଦେଖିଲୁ, ବୋଟିଂ ବି କରିଛୁ, ବହୁତ ଭଲ ଲାଗୁଛି। ଜାଗାଟା ବଡ଼ ମାନେ ସୁରକ୍ଷିତ ଜାଗା। ତା'ପରେ ଯେଉଁ ଅଛନ୍ତି ଆମର ଏଠିକାର ଯେଉଁ ପର୍ଯ୍ୟଟନ ଯେଉଁ ଅଛନ୍ତି କର୍ମଚାରୀମାନେ ବହୁତ ସହଯୋଗ ବି କରୁଛନ୍ତି। କ'ଣ କ'ଣ ସବୁ ବୁଲିକି ଦେଖିଲେ? ହରିଣ ଦେଖିଲୁ, କୁମ୍ଭୀର ବି ଦେଖିଛୁ, ଆଉ ସେପଟରେ ଆମର ଯେଉଁ ମୟୂର ସେପଟେ ବସିଥିଲେ ସେଠି ବି ଦେଖିଛୁ, ଏସବୁ ଦେଖିଛୁ। ଭିତରକନିକା ବୁଲିବାକୁ ଆସିଥିଲି, କରୋନା ପାଇଁ ବନ୍ଦ ଥିଲା, ଆଜି ଅଗଷ୍ଟ 5 ତାରିଖ ଓପନ୍ ହେଉଛି, କିନ୍ତୁ ସବୁ ଦେଖିଲି, ସବୁ ଭଲ ଅଛି, ପରିବେଶ ବି ଭଲ ଅଛି। କେମର କିମ୍ଭୀର ଇଏଟା ବନ୍ଦ ଅଛି, ବହୁତ ସୁନ୍ଦର ଜାଗା, ଫେମସ୍ ବି ଭଲ ଅଛି। ହରିଣ ଦେଖିଲି, ଚଢ଼େଇ ଦେଖିଲି, କଙ୍କଡ଼ା ଦେଖିଲି, ନଦୀ ବି ଦେଖିଲି, ସବୁ ଫେମସ୍ ଭଲ ଅଛି, ଟୁରିଷ୍ଟ ବି ଭଲ ଅଛି, କେବଳ କିମ୍ଭୀର ଟୁରିଷ୍ଟ ରୁହେ। ଜୟନଗର ଘାଟ ଆସିଲୁ, ଜୟନଗରରୁ ବୋଟିଂରେ ଆସିଲୁ ଚୋଳା ଘାଟ। ସେଇଠି ଆମର ଡିଓ ସାର୍ ସମସ୍ତେ ଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ସୁଇଟ୍ସ ଖାଇବାକୁ ଦେଲେ। ତା'ପରେ ଆମେ ସେ ବୋଟ୍ରେ ପୁଣି ଆସିଲୁ, ସେ ବାଟରେ ଆସିଲା କୁମ୍ଭୀର ଦେଖିଲୁ, ଆଉ ସେଠି ଆସିଲା ପରେ ଭିତରକନିକା ରାସ୍ତାରେ ବହୁତ ସାରା ହରିଣ ଦେଖିଲୁ, ନଡ଼ିଆ ଗଛ ଦେଖିଲୁ। ଆସିଲା ରାସ୍ତାରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହୋଇଛି, ଆହୁରି ବି ନିଟ୍ ଆଣ୍ଡ କ୍ଲିନ୍ ହୋଇପାରିବ, ଆଉ ଟି ଷ୍ଟଲ୍ ଏସବୁ ଜିନିଷ ଆରେଞ୍ଜମେଣ୍ଟ ଭିତରେ ଟିଫିନ୍ ବ୍ୟବସ୍ଥା ହେଲେ ବି ଆହୁରି ଭଲ ହୋଇପାରିବ, ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି। ଭିତରକନିକା କେମିତି ଲାଗୁଛି? ଭଲ ଲାଗୁଛି। ଭିତରକନିକା ଆସିଛୁ ବୁଲିବା ପାଇଁ, ତା'ପରେ ଜୟନଗର ଘାଟରୁ ଆମେ ଆସିଲୁ ବୋଟିଂରେ, ତା'ପରେ ଖୋଳା ଘାଟଟି ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ ଫାଷ୍ଟ ମାନେ ପ୍ରୋଜେକ୍ଟ ହିସାବରେ। ତା'ପରେ ସେଠୁ ଆସିଲା ପରେ ନ୍ୟାଚୁରାଲ ସିନ୍କୁ ବହୁତ ଉପଭୋଗ କଲୁ, ବାଟରେ ଆସିଲା ବେଳକୁ କୁମ୍ଭୀର ବି ଦେଖିଲୁ ପାଣିରେ, ତା'ପରେ ଆସିଲା ବେଳକୁ ଭିତରକନିକାରେ ହରିଣ ଦେଖିଲୁ, ବହୁତ ଭଲ ଲାଗୁଛି ନ୍ୟାଚୁରାଲ ସିନ୍ ଦେଖିବା ପାଇଁ। ଆକ୍ଚୁଆଲି ଆମର ଭିତରକନିକାକୁ ବୁଲିବା ପାଇଁ ଆମର 3 ମାନେ ମ୍ୟାକ୍ସିମମ୍ ଏଣ୍ଟ୍ରି ପଏଣ୍ଟ ରହୁଛି ବୋଟିଂର, ଯେଉଁଟା ହେଉଛି ଗୋଟେ ହେଉଛି ଗୁପ୍ତି, ଆଉ ଗୋଟେ ହେଉଛି ଖୋଳା, ଆଉ ଗୋଟେ ଆମର ଚାନ୍ଦବାଲି। ତେଣୁକରି ଏଇ 3 ଜାଗାରୁ ବାଇ ବୋଟ୍ ଟୁରିଷ୍ଟ ଆସିପାରିବେ ବୁଲିବା ପାଇଁ। ଏବଂ ଆମର ଗୋଟେ ଲ୍ୟାଣ୍ଡମାର୍କରେ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁଟା ଡାଙ୍ଗମାଳ ମେନ୍ ଗେଟ୍ ଏଣ୍ଟ୍ରି ପଏଣ୍ଟ, ସେଇଟା ଡେ ଟୁରିଷ୍ଟ ଆସିକରି କେବଳ ସ୍କିମ୍ ଭିତରେ ବୁଲିପାରିବେ, ଯଦି ଯିଏ ଚାହିଁବ ଭିତରକନିକା ବ୍ଲକ୍ ବି ବୁଲିପାରିବ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।